କ୍ଷେତ୍ରମଣି ବାରିକି କେଉଁଠୁ ଆସିଛନ୍ତି ଆପଣ? ଚୁଡ଼ାମଣି। ଆପଣ ଏଠିକି ଆସିବାର ମୁଖ୍ୟ କାରଣଟା କ'ଣ? ମାନେ କେଉଁ ପରିସ୍ଥିତିରେ ଆପଣ ଆସିଲେ? ବୋଉ ଦେଖା ଦେଖି କଲାନି, ମୁଁ ହଇରାଣ ନାହିଁ। ପୁଅ କେତେ ଝିଅ କେତେ? ପୁଅ 2 ପୁଅ ଝିଅ 3 ଝିଅ। ଆଉ ଦି ପୁଅ ସାରା କେହି ରଖିଲେନି? ଗୋଟେ ପୁଅ ତ ମରିଗଲା ଏଇ କରୋନାରେ ଗଲା ଆଉ ଝିଅ? 3 ଜଣ ବାହାରେ ହେଇଛି। ଆଉ ଗୋଟେ ପୁଅ ରଖିଲେନି ନା କ'ଣ? ଆଉ ଗୋଟେ ପୁଅ ସେ ରଖିବନି କାହିଁକି, ବୋଉଟା ଦୁଷ୍ଟ, ଝଗଡ଼ା ଲଗେଇବା ସବୁବେଳେ, ମାଟା ପିଟି ଝଗଡ଼ା, ସେ ପୁଅକୁ ସୁଦ୍ଧା ପିଟିବ। ବୁଝେନି ବୁଝିଲା କ'ଣ ଆଉ, ତାକୁ ତ ସେ ତ ମାନେ ନାହିଁ ଶୁଣୁ, ତାକୁ ପିଟିବ, ତାକୁ ତ ପିଟିବ। ମୋର କେତେ କଷ୍ଟ ସହିନି, ହଇରାଣ ହେଇକି ଆଉ ପଳେଇ ଆସିଲି। ଏଠି କେତେ ବର୍ଷ ହେଲା ରହିଲେଣି? ଏଇ ଆସିଲି 2 ବର୍ଷ 1.5 ବର୍ଷ ହେଲା ଆଉ। କେହି ଫୋନ୍ କରୁଛନ୍ତି ନା ଘରୁ ନା କରୁନାହାନ୍ତି? ନା ଫୋନ୍ କିଛି କରୁନାହାନ୍ତି। ଆପଣ କେମିତିକା ଅବସ୍ଥାରେ ଅଛନ୍ତି, କ'ଣ ଅଛନ୍ତି, କେହି ବୁଝୁଛନ୍ତି? କିଛି କହିବା ତାକୁ ବୁଝିବା ନାହିଁ। ତାହେଲେ ମୁଁ କ'ଣ କରିବି? ଆଉ ଝିଅ ମାନେ ଯୋଉ ଅଛନ୍ତି ତାଙ୍କ ଘରେ ସବୁ, ସେମାନେ ବି କିଛି କଥା ବୁଝନ୍ତିନି? ସେ ବଡ଼ ମଝିଆ ଝିଅଟା ଯେ ପଡ଼ିଛି ଗଣ୍ଡିଗଡ଼, ସେଇ ଯିବା ଆସିବା କରୁଛି, ସେଇ ଆଣିକି ଛାଡ଼ିଲା ଏଇଠି। ଆଉ ଅନ୍ୟ ଝିଅ ମାନେ କେହି ଫୋନ୍ କରନ୍ତି ନା ମଝିରେ ମଝିରେ? ସେମାନେ ଏଇଟା ବାସୁଦେବରୁ ସେ ସେ ଝିଅଟା ତା ଦୋକାନ ହୋଟେଲ, ସେ ଝିଅ ହାତରେ ମଝିଆ ଝିଅ ଯାହା ଆସୁଛି ସେ ଗଣ୍ଡିଗଡ଼ ଝିଅ ତା ହାତରେ ଦିଏ ମିଠା ଯାହା କିଛି ଦିଏ। ଆଉ ମାନେ ପୁଅ ଆଉ ଟୋଟାଲି ଫୋନ୍ କରୁନାହିଁ? ନା ପୁଅ ଟୋଟାଲି ଫୋନ୍ କରୁନି। ଗୋଟେ ଝିଅ 3ଟା ମତେ ପିଏ ବାସ, ସେ ଝିଅକୁ 2 ପୁଅ ବି ସେ ପିଏ ବାସ। ସେ ବଡ଼ ପୁଅଟା ସବୁ ଦେଖା ଦେଖି କରେ, ମା ବାପଙ୍କ କଥା ବୁଝେ, ଭଉଣୀମାନଙ୍କୁ ବାହାର କରେ। କରୁଣାରେ ଚାଲିଗଲା ସେ ପୁଅ। ଏଇ ସାନ ପୁଅ କିଛି ବୁଝୁନି? ନା, ମୁଁ କାନ୍ଦି ସେ ପୁଅ ଭାଇ, ମୁଁ କାନ୍ଦି ସେ ପୁଅ ଭାଇ ମୁଁ। ଆଉ ସାନ ପୁଅ ଆପଣଙ୍କ କଥା ବୁଝେ ନା ବୁଝେନି? ନା, କିଛି ବୁଝା ନାହିଁ। ଆଉ ଭତ୍ତା ପଇସା କ'ଣ ଆପଣ ପାଆନ୍ତି ନା? ଭତ୍ତା ପଇସା ପାଆନ୍ତି? ଭତ୍ତା ପଇସା ବା ସେ ବର୍ଷା ହେଲା ସେ ନେଇଯାଉଛି। ନେଇ କ'ଣ କରୁଛି ସିଏ? ମଦ ଖାଉଛି। ଆଉ ବୋଉ କିଛି କହୁନି?